ଆଜିର ଏହି ଏକ୍ସପ୍ଲେନରରେ ଆମେ ପୁରୀ ରଥଯାତ୍ରାର ଏକ ଅତି ରହସ୍ୟମୟ ଏବଂ ନିଆରା ଐତିହାସିକ ଘଟଣା ଉପରେ ନଜର ପକାଇବା। ପ୍ରଶ୍ନ ଉଠେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଭବ୍ୟ ନନ୍ଦିଘୋଷ ରଥ ଏକ ମୁସଲମାନ ସମାଧି ପାଖରେ ହଠାତ୍ କାହିଁକି ଅଟକିଯାଏ? ଆସନ୍ତୁ ବୁଝିବା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଏହି 9 ଦିନିଆ ଯାତ୍ରାବେଳେ ଠିକ୍ ଏହି ସମାଧି ସାମ୍ନାରେ ହିଁ ଏକ ଚିତ୍ତାକର୍ଷକ ରହସ୍ୟ ଉନ୍ମୋଚିତ ହୁଏ। ଏହା ପଛର କାରଣ ଜାଣିବାକୁ ହେଲେ ଆମକୁ ସପ୍ତଦଶ ଶତାବ୍ଦୀର ଏକ ଅଦ୍ଭୁତ କାହାଣୀ ଶୁଣିବାକୁ ପଡ଼ିବ, ଯେଉଁଠି ଦୁଇଟି ଭିନ୍ନ ଧର୍ମର ମିଳନ ହୋଇଥିଲା। ପ୍ରାୟ 1607 ମସିହାର କଥା। ସାଲବେଗ ନାମକ ଗୋଟିଏ ପିଲା ଜନ୍ମ ହେଲା, ଯାହାର ଦ୍ୱୈତ ପରିଚୟ ଆଗକୁ ଯାଇ ଇତିହାସ ରଚିଲା। ପ୍ରଥମେ ସେ ମୋଗଲ ସେନାରେ ଥିଲେ, କିନ୍ତୁ ଭାବନ୍ତୁ ତ, ରଣକ୍ଷେତ୍ରରେ ଲାଗିଥିବା ଏକ ଭୟଙ୍କର ଆଘାତ ତାଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ବଦଳାଇ ଦେଲା। ମୃତ୍ୟୁଶଯ୍ୟାରେ ଥିବାବେଳେ ହିନ୍ଦୁ ମାତାଙ୍କ ପରାମର୍ଶ ମାନି ସେ ଶ୍ରୀକୃଷ୍ଣଙ୍କ ନାମ ଜପ କଲେ, ଆଉ ତାହା ହିଁ ତାଙ୍କର ଜୀବନରେଖା ପାଲଟିଲା। ଆଶ୍ଚର୍ଯ୍ୟଜନକ ଭାବେ ସେ ବଞ୍ଚିଗଲେ, ଆଉ ଏହି ଚମତ୍କାର ଜଣେ କଠୋର ସୈନିକଙ୍କୁ ରାତାରାତି ଏକ ଆଜୀବନ ପରମ ଭକ୍ତରେ ପରିଣତ କରିଦେଲା। ସେ ପୁରୀ ଛୁଟି ଆସିଲେ, ହେଲେ ବାସ୍ତବତା ଥିଲା ଅଲଗା। ମୁସଲମାନ ହୋଇଥିବାରୁ ମନ୍ଦିରର ପୂଜକମାନେ ତାଙ୍କୁ ଭିତରକୁ ଯିବାକୁ ରୋକିଦେଲେ। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ସେ ବୃନ୍ଦାବନ ଚାଲିଗଲେ, ଆଉ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅମର ଭଜନ ଓ ଜଣାଣ ରଚନାରେ ସମର୍ପିତ କରିଦେଲେ। ବର୍ଷକ ପରେ ରଥଯାତ୍ରାରେ ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇଁ ସେ ପାଗଳଙ୍କ ପରି ପୁରୀ ଫେରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବାଟରେ ଅତ୍ୟନ୍ତ ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ବାଟରେ ଅସହାୟ ଅବସ୍ଥାରେ ପଡ଼ି ରହି ସେ କାନ୍ଦି କାନ୍ଦି ଡାକିଲେ, ପ୍ରଭୁ, ଦୟାକରି ମୋ ପାଇଁ ଟିକେ ଅପେକ୍ଷା କରନ୍ତୁ। ଆଉ ଠିକ୍ ତାପରେ ଘଟିଲା ସେହି ଅବିଶ୍ୱାସନୀୟ ଚମତ୍କାର। ବଡ଼ଦାନ ମଝିରେ ବିଶାଳ ନନ୍ଦିଘୋଷ ରଥ ହଠାତ୍ ଇଞ୍ଚେ ବି ଆଗକୁ ବଢ଼ିଲା ନାହିଁ। ଆପଣ ବିଶ୍ୱାସ କରିବେନି, ଲୋକେ ଠେଲିଲେ, ହାତୀ ଲଗାଇ ଟାଣିଲେ, ତଥାପି ସେହି ବିଶାଳ ରଥର ଚକ 7 ଦିନ ଧରି ଟିକିଏ ବି ଘୁଞ୍ଚିଲାନି। ଶେଷରେ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହେଲା ଯେ ମହାପ୍ରଭୁ ଆଉ କାହାକୁ ନୁହେଁ, ବରଂ ତାଙ୍କର ପ୍ରିୟ ଭକ୍ତ ସାଲବେଗଙ୍କ ଆସିବା ବାଟକୁ ଅପେକ୍ଷା କରୁଛନ୍ତି। ଆଉ ଯେମିତି କ୍ଲାନ୍ତ ସାଲବେଗ ସେଠାରେ ପହଞ୍ଚି ଦର୍ଶନ କଲେ, ଆଶ୍ଚର୍ଯ୍ୟଜନକ ଭାବେ ରଥର ଚକା ଆପେ ଆପେ ଗଡ଼ିବାକୁ ଲାଗିଲା। ବାସ୍, ଏହି ଅଦ୍ଭୁତ ମୁହୂର୍ତ୍ତଟି ହିଁ ତାଙ୍କୁ ଇତିହାସରେ ମହାନ ଭକ୍ତକବି ସାଲବେଗ ଭାବରେ ଅମର କରିଦେଲା। ତାଙ୍କର ସବୁଠୁ ଲୋକପ୍ରିୟ ରଚନା ଆହେ ନୀଳଶୈଳ ଶୁଣନ୍ତୁ। ସେ କେବେ ମନ୍ଦିର ଯାଇନଥିଲେ ବି ଏଥିରେ ଗର୍ଭଗୃହରେ ଏତେ ନିଖୁଣ ବର୍ଣ୍ଣନା ରହିଛି। ଇତିହାସର କି ସୁନ୍ଦର ବିଡ଼ମ୍ବନା ଦେଖନ୍ତୁ। ଆଜି ତାଙ୍କରି ରଚିତ ଜଣାଣ ମହାପ୍ରଭୁଙ୍କ ଗର୍ଭଗୃହରେ ସକାଳର ପ୍ରଥମ ପ୍ରାର୍ଥନା ଭାବରେ ଗାନ କରାଯାଉଛି। ଆସନ୍ତୁ ଏବେ ବର୍ତ୍ତମାନ ସମୟକୁ ଫେରିବା। ବଡ଼ଦାଣ୍ଡରେ ଥିବା ସାଲବେଗଙ୍କ ମଜାର ବା ସମାଧି ତାଙ୍କର ଏହି ନିଃସ୍ୱାର୍ଥପର ଭକ୍ତିର ଜ୍ୱଳନ୍ତ ଉଦାହରଣ। ଏହି ଅନନ୍ତ ବନ୍ଧନକୁ ସମ୍ମାନ ଜଣାଇବାକୁ ଆଜି ବି ପ୍ରତିବର୍ଷ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ତାଙ୍କ ସମାଧି ନିକଟରେ ଟିକେ ସମୟ ପାଇଁ ଅଟକିଯାଏ। ଏହି ଆଲୋଚନା ଆମକୁ ଗୋଟିଏ ଗଭୀର ପ୍ରଶ୍ନ ପଚାରିବାକୁ ବାଧ୍ୟ କରେ। ପ୍ରକୃତ ଭକ୍ତି ଆଗରେ ଜାତି ଧର୍ମର ଏ ମନୁଷ୍ୟକୃତ ସୀମା କ'ଣ ସତରେ ତିଷ୍ଠିପାରେ?